ନମସ୍କାର ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ ଦର୍ଶକ ବନ୍ଧୁ ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ନମ୍ବର ୱାନ୍ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପାଇଁ ବଡ଼ ଘୋଷଣା ଅଙ୍ଗନବାଡ଼ି ଓ ଆଶା କର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପରିବାରକୁ ମିଳିବ ଭତ୍ତା ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ତାଙ୍କ ପରିବାର ପାଇଁ ଭତ୍ତା ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର୍ କରୋନା ଡ୍ୟୁଟିରେ ଥିବାବେଳେ ମୃତ ହେଲେ ସରକାର ଭତ୍ତା ଦେବାକୁ ଘୋଷଣା କରିଛନ୍ତି ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ପାଞ୍ଚ ହଜାର ଓ ଅଙ୍ଗନବାଡ଼ି କର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ମିଳିବ ସାତ ହଜାର ପାଞ୍ଚଶହ ଟଙ୍କାର ଭତ୍ତା ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ଷାଠିଏ ବର୍ଷ ହେବା ଯାଏଁ ଏହି ଭତ୍ତା ଯୋଗାଇ ଦିଆଯିବ ନମ୍ବର ଟୁ ଭୁବନେଶ୍ୱରକୁ ପ୍ରବେଶ ପ୍ରସ୍ଥାନ ଉପରେ କଟକଣା ରାଜ୍ୟରେ ଚାରି ଜିଲ୍ଲା ଓ ରାଉରକେଲା ମହାନଗର ନିଗମ জুলাই একত্ৰিছ তাৰিখ পৰ্যন্ত লকডাউন ৰব গঞ্জাম কটক খোৰ্ধা আৰু যাচপুৰ জিলা সৈতে ৰাউৰকে মহানগৰ নিগম লকডাউন কৰা এই লকডাউন টিকে কড় সমস্ত নিয়ম মানিব পাৰিব স্বাভাৱিক স্থিতি ফেৰি নাই সমস্ত সতৰ্ক হোৱা পাৰিব ঘৰপাখ দোকানু জিনিছ কিন্তু বাহাৰ যাওঁ নাই অমানীয়া লোক বাইক নি জিনি কিমান বাইক জবত হ'ব বুলি আজি লকডাউন কটকা ঘোষণা কালি পুলিচ কমিশনৰ সুধাংশু ষড়ংগী এঠাই আয়োজিত সাংবাদিক সন্মিলনীৰে সূচনা দিম ନମ୍ବର ଥ୍ରୀ ଜାତିସଂଘରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ଜାତିସଂଘରେ ଅର୍ଥନୀତି ସାମାଜିକ ପରିଷଦର ଉଚ୍ଚସ୍ତରୀୟ ସେସନ୍ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହୋଇଛି ଏଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇଛନ୍ତି ସେ କୋଭିଡ଼ ମୁକାବିଲାରେ ଭାରତର ଭୂମିକା ଓ ଭାରତର ସଫଳତା କଥା କହିଛନ୍ତି ସେ କହିଛନ୍ତି କରୋନା ମୁକାବିଲାକୁ ଆମେ ଜନଆନ୍ଦୋଳନରେ ପରିଣତ କରିଛୁ କରୋନା ମୁକାବିଲା ପାଇଁ ସାର୍କ କୋଭିଡ଼୍ ଜରୁରୀକାଳୀନ ବୈଠକ ପାଣ୍ଠି ଗଠନ କରିଛୁ ଭାରତ ପକ୍ଷରୁ ଦେଢ଼ଶହ ଦେଶକୁ ମେଡ଼ିକାଲ ଇକ୍ୱିପମେଣ୍ଟ ଓ ଆବଶ୍ୟକୀୟ ଔଷଧ ଯୋଗାଇ ଦିଆଯାଇଛି ଆଜି ମିଳିତ ଜାତିସଂଘରେ ଶହେ ତେୟାନବେଟି ଦେଶକୁ ଏକାଠି କରିଛି ନମ୍ବର ଫୋର୍ କୋହଳ ହେଲା ଆଇଆଇଟିରେ ନାମଲେଖା ନିୟମ কোহল হল আইআইটি রামলেখা নিম আইআইটিরে নামলেখাইয়া এথর যুক্ত দুই মার্ক বিচারক না চলিত যুক্ত দুইর কিছু পরীক্ষাকে সম্পৃক্ত বোর্ড মানে বাত করছেন যাকে দৃষ্টি রাখি জয়েন্ট আডমিশন বোর্ড এবং জে ই দুই হাজার কোড়িয়ে যোগ্য বেচিত ছাত্রছাত্রী যোগ্যতা মানদণ্ডের কোহল করেছি। ছাত্রছাত্রী আইআইটি রাম লেখাইয়া হেলে যুক্ত দুই রমন পঁচস্তরী প্রত্যেক মার্ক থিলা। হেলে চলিত যুক্ত দুই মার্ক কিন্তু নাপৃক্ত ছাত্রছাত্রী যুক্ত দুই পাস করে নম্বর ফাইভ সেনার এনকাউন্টর টললে আও তিনি আতঙ্কী ଜମ୍ମୁ କାଶ୍ମୀରର ସୋଫିଆନ୍ରେ ଶନିବାର ସକାଳେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି ଏଥିରେ ତିନି ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି କାଶ୍ମୀର ଘାଟିରେ ଗତ ଚବିଶ ଘଣ୍ଟାରେ ଏହା ଦ୍ୱିତୀୟ ଗୁଳି ବିନିମୟ ଏହିପରି ଭାବେ ଗତ ଚବିଶ ଘଣ୍ଟାରେ ଏଠାରେ ଛଅ ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି ନମ୍ବର ସିକ୍ସ ଯୁକ୍ତ ଦୁଇ ପରୀକ୍ଷା ଫଳ କେବେ ବାହାରିବ ଯୁକ୍ତ ଦୁଇ ପରୀକ୍ଷାଫଳ କେବେ ବାହାରିବ ଜୁଲାଇ ଶେଷ ସପ୍ତାହ ନା ଅଗଷ୍ଟ ପ୍ରଥମ ସପ୍ତାହ ନା ଆହୁରି ବିଳମ୍ବ ହେବ ସିବିଏସ୍ଇ ଓ ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷାଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଏଭଳି ପ୍ରଶ୍ନ ଉଠିଛି ଆଉ ଏହାର ଉତ୍ତର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ପରୀକ୍ଷାଫଳ କେବେ ବାହାରିବ କହିହେବ ନାହିଁ ଉତ୍ତରଖାତା ଦେଖା ପ୍ରକ୍ରିୟା ଏପର୍ଯ୍ୟନ୍ତ ସରିନି ତେଣୁ ପରୀକ୍ଷାଫଳ କଥା ଏବେଠାରୁ କହିବା ସମ୍ଭବପର ନୁହେଁ ଖାତା ଦେଖା ସରିବା ପରେ ପରୀକ୍ଷା ଫଳ ପ୍ରକାଶ ଲାଗି ପ୍ରକ୍ରିୟା ଆରମ୍ଭ ହେବ ଯେତେ ଶୀଘ୍ର ସମ୍ଭବ ଖାତା ଦେଖା ଶେଷ କରିବାକୁ ପ୍ରୟାସ ଜାରି ରହିଛି ନମ୍ବର ସେଭେନ୍ ହସ୍ପିଟାଲରେ ଭର୍ତ୍ତି ହେଲେ ଐଶ୍ୱର୍ଯ୍ୟା ଓ ଝିଅ ଆରାଧ୍ୟା କରୋନା ଭାଇରସ୍ ସଂକ୍ରମିତ ହୋଇଥିବା ବଲିଉଡ଼୍ ଅଭିନେତ୍ରୀ ଐଶ୍ୱର୍ଯ୍ୟାୟ ବଚ୍ଚନ ଓ ତାଙ୍କ ଝିଅ ଆରାଧ୍ୟଙ୍କୁ ଶୁକ୍ରବାର ରାତିରେ ଭିର୍ଲେ ପାର୍ଲେ ସ୍ଥିତ ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଗଳାରେ ଦରଜ ହେବା ସହ ସେମାନେ ସାମାନ୍ୟ ଜ୍ୱରରେ ପୀଡ଼ିତ ହେବା ଅଭିଯୋଗ କରିଥିଲେ ଏହାପରେ ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା

ନମ୍ବର ନାଇନ୍ ଖାଦ୍ୟ ନଳୀରୁ ବାହାରିଲା ଟଙ୍କିକିଆ କଏନ୍ ଏକ ଆଠ ବର୍ଷର ଛୁଆର ଖାଦ୍ୟ ନଳୀରୁ ଟଙ୍କିକିଆ କଏନ୍ ବାହାର କରିବାରେ ସଫଳ ହୋଇଛନ୍ତି ଡାକ୍ତରୀ ଟିମ୍ ମୁମ୍ବାଇରେ ଥିବା ନାନାବତୀ ହସ୍ପିଟାଲରେ ଡାକ୍ତରମାନେ ଏଣ୍ଡୋସ୍କୋପି କରି କଏନ୍ଟିକୁ ପିଲାଟିର ଖାଦ୍ୟ ନଳୀରୁ ବାହାର କରିବାରେ ସଫଳ ହୋଇଛନ୍ତି ମୁମ୍ବାଇ ଆନ୍ଧେରିରେ ଏକ ବାଳକ ଭୁଲବଶତଃ ଟଙ୍କିକିଆ କଏନ୍ଟିକୁ ଗିଳି ଦେଇଥିଲା ଅପରେସନ୍ ପରେ କିଛି ସମୟ ପାଇଁ ଛୁଆଟିକୁ ଡାକ୍ତରମାନେ ଅବଜର୍ଭେସନରେ ରଖିଥିଲେ ଖାଇବା ପିଇବା ଠିକ୍ଠାକ୍ କରିବା ପରେ ଛୋଟ ଛୁଆଟିକୁ ହସ୍ପିଟାଲରୁ ଡିସଚାର୍ଜ କରିଦିଆଯାଇଛି ନମ୍ବର ଟେନ୍ ସଂକ୍ରମଣ ଦଶଲକ୍ଷ ଟପିଲା ଦିନକରେ ପ୍ରାୟ ପଇଁତିରିଶ ହଜାର ବିଶ୍ୱରେ ତୃତୀୟ ରାଷ୍ଟ୍ର ଭାବେ ଭାରତ ସଂକ୍ରମଣ ମାମଲାରେ ଦଶଲକ୍ଷ ଟପିଛି ପୂର୍ବରୁ ଆମେରିକା ଏବଂ ବ୍ରାଜିଲ ସଂକ୍ରମଣ ମାମଲାରେ ଦଶଲକ୍ଷ ଟପି ସାରିଛି ଦେଶରେ କରୋନା ସଂକ୍ରମଣ ନଅ ଲକ୍ଷ ଟପିବାର ମାତ୍ର ତିନି ଦିନ ପରେ ଦଶଲକ୍ଷ ଟପିଛି ଗତ ଚବିଶ ଘଣ୍ଟା ମଧ୍ୟରେ ସର୍ବାଧିକ ଚଉତିରିଶ ହଜାର ନଅଶହ ଛପନ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି ଦେଶରେ ମୋଟ ସଂକ୍ରମଣ ମାମଲା ଦଶଲକ୍ଷ ତିନି ହଜାର ଆଠଶହ ବତିଶ ରହିଛି ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର ଆଶା କରୁଛି ଆପଣମାନଙ୍କୁ ସୋମବାରଟି ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ ଧନ୍ୟବାଦ